ଆମ୍ବ ଗଛ ମୂଳେ ବୁଢ଼ୀ ମାଉସୀଟିଏ ତଳକୁ ମୁହଁ ପୋତି ଗୁମୁରି ଗୁମୁରି କାନ୍ଦୁଥାଏ। ଚାଲି ଚାଲି ପାଖକୁ ଗଲି, ପଚାରିଲି, "ମାଉସୀ, ତୋର କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛୁ?" ମାଉସୀ ମୁହଁ ଉଠେଇ ନିଜ ଚିଣ୍ଡା ପଣତ କାନିରେ ମୁହଁକୁ ପୋଛି କହିଲେ, "ମୁଁ କାନ୍ଦୁଛି? ନାଇଁ ତ।" କହିଲି, "ମାଉସୀ, କ'ଣ ହେଇଛି? ମୋତେ ସତ କହ, ତୋତେ ତୋ ପିଲାଙ୍କର।" ସେ ମାଉସୀ ଜଣକ, ବୁଢ଼ୀ ମାଉସୀ ଜଣକ ଭୋ ଭୋ କରି କାନ୍ଦି ଉଠିଲେ। କାନ୍ଦିକି କହିଲେ, "ପୁଅ, ଏ ଗାଁର ଆର ପାଖରେ ମୋର ଘର, ମୋର ଦୁଇଟି ପୁଅ। କିଛି ଦିନ ହେବ ମଉସା ମୋତେ ଛାଡ଼ି ଆର ପାରିକୁ ଚାଲିଗଲେ। ପୁଅ ଦୁଇଟି ବାହାସାହା ହେଲେ, ଚାକିରି କଲେ, ଭିନ୍ନ ହୋଇଗଲେ। କିଛି ଦିନ ହେବ ମୋତେ ମଧ୍ୟ ଭିନ୍ନ କରିଦେଲେ। ବଡ଼ ପୁଅ କହିଲା, ତୁ 30 ଦିନ ମୋ ପାଖରେ ଖାଇବୁ ଆଉ ଆର ମାସ 30 ଦିନ ସାନ ପୁଅ ପାଖରେ ଖାଇବୁ। ଆଉ ଏ ମାସଟା 31 ଦିନ ପଡ଼ିଛି ତ, ମୋ ବଡ଼ ପୁଅ ମୋତେ କହିଲା, ଏବେ 30 ଦିନ ପୁରିଗଲା, ଆଉ ତୁ ଯା, ସାନ ପୁଅ ଘରେ ଖାଇବୁ। ସାନ ପୁଅ ପାଖକୁ ଯାଇଥିଲି, ପୁଅ ବୋହୂ ମୋତେ ଘରୁ କାଢ଼ିଦେଲେ। କହିଲେ, ଆଜି 31 ତାରିଖ, ତୁ ଯା, ପହିଲା ହେଇନି, କାଲି ଆସିବୁ। ମୋତେ ଜୋରରେ ଭୋକ ଲାଗୁଛି ରେ ପୁଅ, ଏଇ ଆମ୍ବ ଗଛ ମୂଳେ ବସିଛି। ରାତିଟା ପାହିଗଲେ କାଲି ସକାଳୁ ସକାଳୁ ମୋ ସାନ ପୁଅ ଘରକୁ ଯିବି। ମୋ ସାନ ପୁଅ ସିନା ମୋତେ ଘରୁ କାଢ଼ିଦେଲା, ହେଲେ କାଲି ପରା ତାର ଜନ୍ମଦିନ। ମନ୍ଦିରକୁ ଯିବି, ମୋ ପୁଅର ଶୁଭ ମନାସି ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଆପଣ ଏଇ ପରିଣତ ଅବସ୍ଥାରେ ନିଜର ବାପା ମାଆଙ୍କୁ ଏଭଳି କେବେ ବି କରନ୍ତୁ ନାହିଁ। ଏହି ସମୟରେ ତାଙ୍କର ସାହାଯ୍ୟ ଆମର ଲୋଡ଼ା। ଆମେ ଆମ ଜୀବନରେ ଯାହା ବି ପାଇଛେ, କେବଳ ସେଇ ବାପା ମାଆଙ୍କୁ। ତେଣୁ ଆମେ ଏଭଳି କିଛି ବି ଭୁଲ କରିବାନି, ଯେଉଁଥିପାଇଁ ଆମ ବାପା ମା ଆମ ପାଇଁ କାନ୍ଦିବେ।